ତୁମେମାନେ ତ ନିଶ୍ଚୟ ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ରଖୁଥିବ। ଯଦି ହ୍ୱାଟ୍ସଆପ୍ରେ ରଖୁନ, ତାହେଲେ ଫେସବୁକ୍ରେ କିମ୍ବା ଇନଷ୍ଟାଗ୍ରାମରେ ରଖୁଥିବ। ଷ୍ଟାଟସ୍ ରଖିଲା ବେଳେ ପିଲାମାନେ କିଛି ଏମିତିକା ଭୁଲ କରିଦିଅନ୍ତି, ଯାହାଫଳରେ କି ସେମାନେ ବହୁତ ବଡ଼ ଅସୁବିଧାରେ ପଡ଼ିଯାଆନ୍ତି। ତ ଷ୍ଟାଟସ୍ ରଖିଲେ କ'ଣ ପ୍ରୋବ୍ଲେମ୍ ହୁଏ? ହଁ ସାଙ୍ଗମାନେ, ପ୍ରୋବ୍ଲେମ୍ ହୁଏ। ତ ସେ ବିଷୟରେ ଆଜି ଆମେ ଏହି ଭିଡ଼ିଓରେ କଥା ହେବା। ଦେଖ, କିଛି ପିଲା ଷ୍ଟାଟସରେ କମେଡି ଭିଡ଼ିଓ ରଖନ୍ତି, ଆଉ କିଛି ପିଲା ଗୀତ ଆଉ ପର୍ବପର୍ବାଣିରେ ୱିଶେସ୍ ଜଣାନ୍ତି। କିନ୍ତୁ କିଛି ପିଲା ଏମିତି ମଧ୍ୟ ଅଛନ୍ତି କି ସେମାନେ ହ୍ୱାଟ୍ସଆପ୍ ଷ୍ଟାଟସରେ ଶୋ ଅଫ୍ କରନ୍ତି, ଲୋକମାନଙ୍କୁ ଦେଖେଇ ହୁଅନ୍ତି। ଯଦି କିଛି ଭଲ ଖାଉଛନ୍ତି, ତାହେଲେ ସେଇଟା ଦେଖେଇବେ। ଯଦି ଭଲ ଡ୍ରେସ୍ ପିନ୍ଧିଛନ୍ତି, ତାହେଲେ ସେଇଟା ଦେଖେଇବେ। ଆଉ ଯଦି ପାଖରେ କିଛି ଟଙ୍କା ଅଛି, ତାହେଲେ ସେଇଟା ମଧ୍ୟ ଫଟୋ ଉଠେଇକି ତାଙ୍କେ ଷ୍ଟାଟସରେ ରଖିବେ। ଦେଖ ସାଙ୍ଗମାନେ, ଦେଖେଇବାରେ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ପ୍ରୋବ୍ଲେମ୍ ତ ସେତେବେଳେ ହେବ, ଯେଉଁ ଜିନିଷଟା ତୁମେ ନାହଁ, ସେଇ ଜିନିଷକୁ ଯଦି ତମେ ଲୋକଙ୍କ ଆଗରେ ଦେଖେଇବ। ପିଲାମାନେ ନିଜକୁ ବହୁତ ଭଲ ବୋଲିକି ଦେଖେଇବନ୍ତି। ଯଦି ତାଙ୍କେ ଆକ୍ଚୁଆଲିରେ ଭଲ ହୋଇନଥିବେ, ତାହେଲେ ତାଙ୍କୁ ଭବିଷ୍ୟତରେ ବହୁତ ବଡ଼ ଅସୁବିଧାର ସାମ୍ନା କରିବାକୁ ପଡ଼ିବ। ମୁଁ ଗୋଟାଏ ଉଦାହରଣ ଦେଇକି ବୁଝାଉଛି। ତୁମେମାନେ ଯଦି ସବୁବେଳେ ନିଜକୁ ସୋସିଆଲ ମିଡିଆରେ ଆଉ ଲୋକଙ୍କ ଆଗରେ ଧନୀ ଲୋକ ବୋଲିକି ପ୍ରେଜେଣ୍ଟ କରୁଛ ଆଉ ଲୋକଙ୍କୁ ଦେଖେଇ ହଉଛ, କିନ୍ତୁ ତମେ ଆକ୍ଚୁଆଲରେ ଧନୀ ଲୋକ ନୁହଁ, ତମେ କ'ଣ ତାହା ତମେ ଜାଣିଛ, କିନ୍ତୁ ଲୋକଙ୍କ ଆଗରେ ନିଜକୁ ଟିକେ ବଡ଼ ଦେଖେଇବା ପାଇଁ ତୁମେ ସବୁବେଳେ ପଇସାର ଷ୍ଟାଟସ୍ ରଖୁଛ, ଭଲ ଭଲ କାର୍ ଆଉ ବାଇକ୍ ସହିତ ଫଟୋ ଉଠେଇକି ଆଉ ଭଲ ଭଲ ଜାଗାକୁ ଯାଇକି ଫଟୋ ଉଠେଇକି ହ୍ୱାଟ୍ସଆପ୍ ଷ୍ଟାଟସରେ ରଖୁଛ ଆଉ ଲୋକଙ୍କୁ ଦେଖେଇ ହଉଛ କି ମୋ ପାଖରେ ମଧ୍ୟ ବହୁତ ପଇସା ଅଛି। କିନ୍ତୁ ଆକ୍ଚୁଆଲରେ ତମ ପାଖରେ ପଇସା ନାହିଁ। ତାହେଲେ ପ୍ରୋବ୍ଲେମ କ'ଣ ହବ ଜାଣିଛ? ଲୋକମାନଙ୍କ ଆଗରେ ତମର ଗୋଟାଏ ଫେକ୍ ଇମେଜ କ୍ରିଏଟ୍ ହେଇଯିବ। ଫେକ୍ ଇମେଜ କହିଲେ ଲୋକମାନେ ତମକୁ ଭାବିବେ କି ତମ ପାଖରେ ବହୁତ ପଇସା ଅଛି, ଆଉ ସେମାନେ ସେ ହିସାବରେ ତମଠାରୁ ଏକ୍ସପେକ୍ଟେସନ ରଖିବେ। ତ ଲୋକମାନେ ତମଠାରୁ କେମିତି ଏକ୍ସପେକ୍ଟେସନ ରଖିବେ ଜାଣିଛ? ଯଦି ତମର ଗଳିରେ କୌଣସି ଗୋଟାଏ ଗଣେଶ ପୂଜା ହଉଛି, ତାହେଲେ ନର୍ମାଲ ଲୋକର ଘରକୁ 500 ଟଙ୍କାର ରସିଦ କଟା ହୁଏ ଆଉ ତମ ଘରକୁ 5000 ଟଙ୍କାର ରସିଦ ଆସେ। ଆଉ ତୁମେ ତୁମର ଇଗୋକୁ ସାଟିସ୍ଫାଇ କରିବା ପାଇଁ କେଉଁଠାରୁ 5000 ଟଙ୍କା ଧାର ଉଦ୍ଧାର କରିକି ଆଣ ଆଉ ଧରେଇ ଦିଅ। କିନ୍ତୁ କେତେବେଳେ ପର୍ଯ୍ୟନ୍ତ ତମେ ଏମିତି ମ୍ୟାନେଜ କରିବ? ଆଜି ନହେଲେ କାଲି ତମର ଅସଲି ଚେହେରା ଲୋକଙ୍କ ଆଗରେ ଧରା ପଡ଼ିଯିବ ଆଉ ଲୋକମାନେ ଜାଣିଯିବେ କି ତମେ ଗୋଟାଏ ଫେକ୍ ଲୋକ। ତାପରେ କ'ଣ ହବ ଜାଣିଛ? ଲୋକମାନେ ଆଉ ତମକୁ ବିଶ୍ୱାସ କରିବେ ନାହିଁ। ସେଥିପାଇଁ ସାଙ୍ଗମାନେ, କୌଣସି ଜିନିଷ ମଧ୍ୟ ହଉ, ଯଦି ତମ ପାଖରେ ନାହିଁ, ତାହେଲେ ଦେଖେଇ ହୁଅ ନାହିଁ। ସବୁବେଳେ ସୋସିଆଲ ମିଡିଆରେ କିମ୍ବା ଲୋକଙ୍କ ଆଗରେ ନିଜକୁ ବଡ଼ ଲୋକ ବୋଲିକି ପ୍ରେଜେଣ୍ଟ କର ନାହିଁ। ଯଦି ତମେ ସତରେ ବଡ଼ ଲୋକ ହୋଇନଥିବ, ତାହେଲେ ଲୋକମାନେ ତମକୁ ଫେକ୍ ଲୋକ କିମ୍ବା ନକଲି ଲୋକ ବୋଲିକି କହିବେ ଆଉ ତମକୁ ବିଶ୍ୱାସ କରିବେ ନାହିଁ। ସେଥିପାଇଁ ସାଙ୍ଗମାନେ, ତମେ ଯେମିତି ବି ଅଛ, ବହୁତ ଭଲ ଅଛ। ଆଉ ଯଦି ତମକୁ ଲାଗୁଛି କି ତମ ଭିତରେ କିଛି ଖରାପ ଗୁଣ ଅଛି, ତାହେଲେ ତାକୁ ବଦଳେଇବାକୁ ଚେଷ୍ଟା କର। ନିଶ୍ଚୟ ବଦଳିଯିବ ଆଉ ସବୁ କିଛି ଠିକ୍ ହୋଇଯିବ। ଆଉ ଯଦି ତମ ଆଖପାଖରେ ଏମିତିକା ଫେକ୍ ଲୋକ ଅଛନ୍ତି, ଯେଉଁମାନେ କି ଦେଖେଇ ହୁଅନ୍ତି, ସେମାନଙ୍କ ବିଷୟରେ କିଛି କମେଣ୍ଟ ବକ୍ସରେ ଯାଇକି କମେଣ୍ଟ କର। ମୋତେ ବି ଜାଣିବାର ଅଛି। ଯଦି ତମମାନଙ୍କୁ ଏହି ଭିଡ଼ିଓ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।